ଆଜି ହେଉଛି ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକର ଜନ୍ମ ଜୟନ୍ତୀ। ସାମାଜିକ ନ୍ୟାୟ ପ୍ରତିଷ୍ଠାର ମୁଖ୍ୟ ଉଦ୍ୟୋକ୍ତା ଥିଲେ ଡକ୍ଟର ବି ଆର୍ ଆମ୍ବେଦକର। ତେଣୁ ସମ୍ବିଧାନର ସୁରକ୍ଷା ଏବଂ ସମ୍ବିଧାନର ପ୍ରଣେତା ହିସାବରେ ସେ ଯେଉଁ କାର୍ଯ୍ୟାବଳୀ କରିଯାଇଛନ୍ତି ତାଙ୍କ ଜୀବନକାଳ ଭିତରେ, ସେଥିପାଇଁ ସମାଜର ଦଳିତ, ଅବହେଳିତ ଏବଂ ମାଇନରିଟି ଲୋକମାନଙ୍କର ହିତ ପାଇଁ ସଦାସର୍ବଦା ଜୀବନରେ ଯେ ସଂଗ୍ରାମ କରି କାର୍ଯ୍ୟ କରି ଆସିଛନ୍ତି, ସେଇ ମହାନ ପୁରୁଷଙ୍କର ଜନ୍ମ ଜୟନ୍ତୀକୁ ସମଗ୍ର ଭାରତବର୍ଷର ଏକ ସୋସିଆଲ ଫଙ୍କସନ୍ ହିସାବରେ ଗ୍ରହଣ କରାଯାଉଛି। ତେଣୁ ଆଜି ନିଶ୍ଚିନ୍ତକୋଇଲି ଠାରେ ଆମର ବି ଆର୍ ଆମ୍ବେଦକର ସମିତି ତରଫରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି ଏବଂ ବହୁ ଲୋକ ଏ ଅଞ୍ଚଳର ମଧ୍ୟ ଆଜି ସାମିଲ ହେଇଛନ୍ତି। ଏବଂ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତି ସମ୍ବିଧାନ ତିଆରି କରିଥିଲେ, ସମ୍ବିଧାନ ଯେଉଁ ବିପଦମୁଖୀ ବର୍ତ୍ତମାନ ହେଇଛି, ତାର ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ନିଆଯାଉଛି। ଭାଇ, ଆପଣ ପରିଚୟ ଟିକେ କହିବେ? ଦେବେନ୍ଦ୍ରନାଥ ବସ୍ତିଆ, ଅଚ୍ୟୁତ ସେବା ସଦନର ପ୍ରେସିଡେଣ୍ଟ। ଆମର ଗୋଟେ ଛୋଟ ଅନୁଷ୍ଠାନ ଏଠି ଅଛି, ଅଚ୍ୟୁତ ସେବା ସଦନ, ତାର ପ୍ରେସିଡେଣ୍ଟ ମୁଁ ଅଛି। ଆଜି ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆର ବି କିଛି ମହତ୍ଵ ଅଛି। ଏଠିକାର ମୁଖ୍ୟ ଲୋକ ହେଉଛନ୍ତି ବିପିନ ଚନ୍ଦ୍ର ମଲ୍ଲିକ, ଯିଏକି ଗୋଟେ ଅଚ୍ୟୁତ ଏଇ ଯେଉଁ ଆମ୍ବେଦକରଙ୍କର ଗୋଟେ ଭବନ କରିଛନ୍ତି ଏଠି, ଏ ଯେଉଁ ଆମ୍ବେଦକର ଭବନ, ଆମ ନିଶ୍ଚନକୋଇଲି ବ୍ଲକ ଛକ ଯେଉଁ ବାଜୁ ସାହି ପାଖରୁ ଅଳ୍ପ କିଛି ବାଟରେ ଗୋଟେ ଭବନ କରିଛନ୍ତି। ସେ ପ୍ରତିବର୍ଷ ଏଠି ଆମ୍ବେଦକରଙ୍କ ଜନ୍ମବାର୍ଷିକରେ ଆଜି ଫୁଲ ତୋଡ଼ା ଦେଇ ସେଠିକି ଯାଇ ମିଟିଂ ଟିକେ କରନ୍ତି। ଆମ୍ବେଦକରଙ୍କର ଯେଉଁ ଜନମୁଖୀ କାର୍ଯ୍ୟକ୍ରମ, ତାକୁ ପ୍ରସାର ପ୍ରସାରଣ କରନ୍ତି। ଏତିକି ମୁଁ ରହୁଛି।